ଗୁରୁ ଚନ୍ଦ୍ରମଣି ଲେଙ୍କା ସ୍ମୃତି ସାଂସଦ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ସ୍ୱର୍ଗତ ଚନ୍ଦ୍ରମଣି ଲେଙ୍କାଙ୍କ ପ୍ରଥମ ସାର୍ଦ୍ଧବାର୍ଷିକୀ ଉପଲକ୍ଷେ ଏକ ଶାସ୍ତ୍ରୀୟ ଓଡ଼ିଶୀ ଗାୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି ଏଥିରେ ପନ୍ଦର ବର୍ଷରୁ କମ୍ ବୟସର ଏବଂ ତେର ଜଣ ଛାତ୍ରଛାତ୍ରୀମାନେ ଏବଂ ପନ୍ଦର ବର୍ଷରୁ ଉର୍ଦ୍ଧ୍ୱ ଚଉଦ ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ବିଚାରକ ଭାବରେ ଗୁରୁ ଶ୍ରୀ ଗୌରାଙ୍ଗ ଖୁଣ୍ଟିଆ ଏବଂ ଗୁରୁ ଶ୍ରୀ ହରିହର ଦାସ ଯୋଗଦାନ କରିଥିଲେ ମଞ୍ଚ ପରିଚାଳନା କରିଥିଲେ ଅନୁଷ୍ଠାନ ସଭାପତି ତଥା ଅବସରପ୍ରାପ୍ତ ବ୍ଲକ୍ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ଦାସ ଗୁରୁ ରବିନାରାୟଣ ପଣ୍ଡା ଅନୀଲ କୁମାର ଦାସ ସତ୍ୟପ୍ରିୟ ମହାପାତ୍ର ଭରତ ନାୟକ ରଞ୍ଜନ କୁମାର ଉପାଧ୍ୟାୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ କାର୍ଯ୍ୟକ୍ରମରେ ସବିତା ମିଶ୍ର ସୁଚରିତା ପ୍ରତିହାରୀ ମନୋରମା ଉପାଧ୍ୟାୟ ଅଚ୍ୟୁତ ମହାରଣା ଶ୍ରୀଧର ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ତେଣୁ ତାଙ୍କରି ଗାୟନଶୈଳୀକୁ ବଜାଇ ରଖିବା ପାଇଁ ଏବଂ ଓଡ଼ିଶୀ ସଙ୍ଗୀତ ଯେତେବେଳେ ଲିଭିଯାଉଛି ତାହାକୁ ଉଜ୍ଜୀବିତ କରିବା ପାଇଁ ଆମର ଏ ଗୋଟିଏ ଛୋଟିଆ ପ୍ରୟାସ ଏହା ଦ୍ଵାରା देहांत हेबा वर्ष हैगला आज पर्न्त ओडी सङ्गीत आम के शुण पुरै भितरे ते तेणु आमे भुछु आमरि पिँढी छात्र अन्य छे अहिले ओडी सङ्गीत कु उज्जीवित गरे एमर जो को साधना करी आम सारको गुरु चंद्रमणि लेङ्का सारको ସେ ଓଡ଼ିଶୀ ସଙ୍ଗୀତ ବିଦ୍ୟା ଆଉ କିଛି ଗାଆନ୍ତିନି ଏ ଯେଉଁ ନୂତନ ଅନୁଷ୍ଠାନଟି ଗଠନ କରାଯାଇଛି ଗୁରୁ ଚନ୍ଦ୍ରଣୀ ଲେଙ୍କା ସ୍ମୃତି ସଂସଦ ପୁରୀ ତା'ର ସଭାପତି ଭାବରେ ରହିଛି ଏବଂ ଏହି କାର୍ଯ୍ୟକ୍ରମଟି ଏକ ନିଆରା କାର୍ଯ୍ୟକ୍ରମ ପିଲାମାନଙ୍କର କାର୍ଯ୍ୟକ୍ରମ ଆଜି କରାଯାଉଛି ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୟଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ